ଉଡ଼ନ୍ତା ବିମାନର ଟାୟାରକୁ ଧରି ଝୁଲୁଥିଲେ ତିନି ଯୁବକ। ଖସି ପଡ଼ିବାରୁ ଚାଲିଯାଇଛି ପ୍ରାଣ। କାହିଁକିନା ଆଫଗାନିସ୍ତାନ ଛାଡ଼ିବାକୁ ଡହଳ ବିକଳ ଲୋକେ, ଏହାରି ଭିତରେ ସାମ୍ନାକୁ ଆସିଛି ଦାରୁଣ ଚିତ୍ର। ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହୋଇଛି, ଯେଉଁଠି ତିନି ଯୁବକଙ୍କ ଜୀବନ ଯିବାର କରୁଣ ଚିତ୍ର ଦେଖିବାକୁ ମିଳିଛି। ବିମାନ ଉଡ଼ାଣ ବେଳେ ଖସି ପଡ଼ିଲେ ତିନି ଜଣ ଯୁବକ। ଆଫଗାନିସ୍ତାନ ତାଲିବାନର ଆତଙ୍କର ଲୋକେ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏମିତି ତରବରିଆ ଭାବରେ ତିନି ଯୁବକ ବିମାନ ଚଢ଼ିବାର ଘଟଣା ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସୂଚନା ଅନୁସାରେ କାବୁଲ ବିମାନ ବନ୍ଦରକୁ ଯାଉଥିବା ଏକ ବିମାନରେ ଆଉ ଜାଗା ନଥିଲା, ଫଳରେ ତିନି ଜଣ ଯୁବକ ବ୍ୟକ୍ତି ଟାୟାର ଧରି ବିମାନରେ ଯିବାକୁ ପ୍ରୟାସ କରିଥିଲେ। କିନ୍ତୁ ଆଫଗାନିସ୍ତାନ ଛାଡ଼ିବାର ସ୍ୱପ୍ନ ସେମାନଙ୍କର ପତନ ସହିତ ଧ୍ୱଂସ ହୋଇଯାଇଥିଲା। କାରଣ ବିମାନ ଖସିପଡ଼ି ଏହି ତିନି ଜଣ ବିମାନରୁ ଖସିପଡ଼ି ତିନି ଜଣ ଜଣଙ୍କର ଜୀବନ ଚାଲିଯାଇଛି। ଛାତି ଥରା ହେଇ ଲୁମଟାଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ କେଉଁ ସମୟର କେଉଁ ବିମାନର ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଛାତି ଧରା ଭଳିଆ ଦୃଶ୍ୟ କହିପାରିବା। ବର୍ତ୍ତମାନ ଆଫଗାନିସ୍ତାନର ବର୍ତ୍ତମାନ ଯେଉଁ ଲୋକ ଛାଡ଼ୁଛନ୍ତି, ଆମେ କହିପାରିବା କାବୁଲ ଷ୍ଟେସନ କାବୁଲର ବିମାନ ବନ୍ଦର ଆପଣ ଦେଖିପାରୁଥିବେ କେମିତିକା ଲୋକ ଚଢ଼ା ଭିଡ଼ା ହୋଇଛନ୍ତି। ତାର ଭିତରେ ପୁଣି ଏରୋପ୍ଲେନ ଉପରେ ଆମେ କହିପାରିବା ବିମାନ ବନ୍ଦରରେ ଲୋକ ଆଉ ଜାଗା ନଥିଲା, ଯାହାଫଳରେ ଛାଡ଼ିବା ସମୟରେ ସେମାନେ ଟାୟାରରେ ହିଁ ଝୁଲି ପଡ଼ିଥିଲେ। ଯାହାଫଳରେ ଅବସ୍ଥା ବର୍ତ୍ତମାନ ଭୟଙ୍କର ହୋଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର ଆମେ କହିପାରିବା। ତ ଆପଣଙ୍କର ମତ କ'ଣ ରହିଛି ଆଫଗାନିସ୍ତାନ ଆଉ ତାଲିବାନକୁ ନେଇକି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।